ଆଜି ଆମ ଗାଁ ଅଗିଜୋଳା ପାଖରେ ଏତେ ଲୋକ କଣ ପାଇଁ ମୁଁ କହୁଛି ଶୁଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଅଗିଜୋଳା ପୂର୍ଣ୍ଣିମା ଥିବାରୁ ମୁଁ ବାହାରି ଗଲି ଅଗିଜୋଳା ଅଭିମୁଖେ। ମୋ ବୋଉକୁ ଡାକିଦେଲି, ମୋ ବୋଉ ମୋତେ 8-10 ଗୁଡ଼ା ଖଣ୍ଡେ ଅଗମଳା ଦେଇଦେଲା, ଆଉ କିଛି ଆଳୁ ବାଇଗଣ ଦେଇଦେଲା। ମୁଁ ଧରିକି ଚାଲିଗଲି ଅଗିଜୋଳା ଅଭିମୁଖେ। ମୁଁ ଆମ ଗାଁ ଦାଣ୍ଡରେ ଚାଲି ଗଲା ବେଳକୁ ଗୋଟେ ପିଲା ଦେଖିକି କହିଲା, ନିବାସ ଭାଇ ଭିଡ଼ିଓ କରୁଛ? ମୁଁ କହିଲି ହଁ। ନା ମୁଁ ତମ ଭିଡ଼ିଓ ଦେଖି ଲାଇକ୍ କରୁଛି। ମୁଁ କହିଲି ଆସେ ଗାଁ ଠାକୁରଙ୍କ ଠାକୁରାଣୀ ପାଖରେ ଆସି ପହଞ୍ଚିକି ଦେଖିଲା ବେଳକୁ ସବୁ ପିଲାମାନେ ସବୁ ଗଦା ହେଇଗଲାଣି। ମୁଁ ସେଠୁ ଅଗମଳା ପକେଇ ଦେଖିଲା ବେଳକୁ ସେପଟେ ଗବଡାଳ ବାଉଁଶ ସବୁ ବନ୍ଧାବନ୍ଧି ଚାଲିଛି, ନଡ଼ା ବନ୍ଧାବନ୍ଧି ଅଗି ଜଳିବା ପାଇଁକା। ମୁଁ ତାଙ୍କ ପାଖରେ ଟିକେ ବନ୍ଧାବନ୍ଧି କରି ଆମ ଗାଁ ଦେବତାଙ୍କ ପାଖକୁ ମୁଣ୍ଡିଆ ମାରିବାକୁ ଗଲି, ମହାଦେବଙ୍କ ପାଖକୁ। ମହାଦେବଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଏପଟେ ଆସିକି ବାହାରେ ଦେଖିଲା ବେଳକୁ ପିଲା ସବୁ ଗଦା ହେଇଗଲେଣି, କିନ୍ତୁ ଭାଇନା ଆସିନାହାନ୍ତି। ଆମର କୀର୍ତ୍ତନ ଫୀର୍ତ୍ତନ ଆରମ୍ଭ ହେଇଗଲାଣି ଅଗି ପାଖରେ। ସେପଟେ ଭାଇନା ଆସିକି ଯିଏ ଯାହା ଭୋଗ ଆଣିଥିଲେ ସବୁ ଭୋଗ ରାଗ କରିକି ଭାଇନା ଆସିକି ଅଗି ଜାଳ ପାଖରେ ନିଆଁ ଜଳୁ ଜଳୁ ଯିଏ ଯାହା ଆଣିଥିଲେ ବାଇଗଣ ଆଳୁ ଫୋପାଡ଼ିଲେ ନିଆଁକୁ। କାହିଁକି ନା ସେପଟେ ଯେତେବେଳେ ନିଆଁ ପୁରା ଦୂର ଦୂର ଜଳିଲା, ନିଆଁ ଜଳିଲା ବେଳକୁ ମୁଁ ଆଣିଥିଲି ବାଇଗଣ ଆଉ ଆଳୁ ଯାହା ଆଣିଥିଲି ସବୁ ନିଆଁକୁ ଫୋପାଡ଼ିଲି। ମୋ ଉପରକୁ କି ଗୋଟେ ଧାନ ଆଉ ଅରୁଆ ଚାଉଳ ଫୋପାଡ଼ିଲା ଯେ ମୋ ଦେହରେ ବାଜିଲା। ସେପଟେ ସମ୍ପୂର୍ଣ୍ଣ ନିଆଁ ଜଳ ସରିନି। ସେପଟେ ପିଲାମାନେ ଆଉ ଲୋକମାନେ ସବୁ ପାଉଁଶ ସାର ନେବା ପାଇଁ ଖାଲି ବିକିଳିଆ ହେଲେ। ଆଳୁ ବାଇଗଣ ତ ଯିଏ ଯାହା ଗୋଟେ ଫୋପାଡ଼ି ଦେଲେ, ଆଉ ସାର ନେବା ପାଇଁ ବିକଳ ହେଲେ ଚଟାଚଡ଼ି। ତ ଅଗିଜଳ ଏମିତି ହୁଏ। ଆପଣ ଆଡେ କେମିତି ଅଗିଜଳ ହୁଏ କମେଣ୍ଟ କରି ଜଣେଇବେ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ କରି ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।